ଖୁସି ହେଇ ବାହାରିଥିଲି ତ ବୁଲତେ, କିନ୍ତୁ ରାସ୍ତାରେ ଏମିତି ଅଘଟଣ ଦେଖତେ ମିଳିବ ବୋଲି ଭାବିନଥିଲି। ହେଲୋ ଓଡ଼ିଶା, ମୁଁ ଦୀପ୍ତି, ମୁଁ ମୟୂରଭଞ୍ଜରେ ରୁହେ। ମୁଁ ଆଜି ବାହାରିଥିଲି ବାରିପଦା ମୋର କିଛି କାମରେ, କିନ୍ତୁ ଏ ବସ୍କୁ ଜଗି ଜଗି ମୋତେ ବିରକ୍ତି ଲାଗିଲା। ଆଉ କାମ ସରିଗଲା ପରେ ଆସିକିନା ମୋର ପ୍ରିୟ ସଖୀ ରେଡି ହେଇଯାଇଥିଲା ମୋତେ ନେବା ପାଇଁ। ଦୁନିଆରେ ଯେତେ ଯାହା ସାଙ୍ଗରେ ବୁଲିଲେ ବି ସେଟା ଗୋଟେ ପଟେ, ଆଉ ନିଜ ପ୍ରିୟର ସାଙ୍ଗ ସହିତ ବୁଲବା ସେଟା ଆଉ ଗୋଟେ ପଟେ, ତାର ଖୁସି ଟିକେ ଅଲଗା ହିଁ ଥାଏ। ମୁଁ ଆଉ ମୋ ସାଙ୍ଗ ସ୍କୁଟିରେ ଗଲାବେଳେ ଆମେ ଦେଖତେ ପାଇଲେ କି ଗୋଟେ ଲୋକ ଆପେ ହିଁ ପଡ଼ିକିନା ତାଙ୍କର ବ୍ଲିଡିଂ ଷ୍ଟାର୍ଟ ହେଇଯାଇଛି। ତ ବିନା ଆକ୍ସିଡେଣ୍ଟରେ ହିଁ ସେ ସବୁ ହେଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେ ଯେମିତି ଜଲ୍ଦି ଠିକ ହେଇଯାଆନ୍ତୁ। ତାପରେ ଆମେ ଯାଇଥିଲେ ଆଣ୍ଟିଙ୍କୁ ଖାଇବା ଦେଇତେ। ସେ ଚାଲି ଯାଇଥିଲା ଉପରକୁ ଆଉ ମୁଁ ୱେଟ୍ କରିଥିଲି ତାକୁ ତଳେ। ଆଉ ସେ ଆସିବା ପରେ ମୋ ଡିମାଣ୍ଡରେ ମୋତେ ଟିକେ ନେଇକି ଯାଇଥିଲା ବଡ଼ଦାଣ୍ଡ। ମୋତେ ସେଠି ଟିକେ ରଥ ଦେଖିବାର ଥିଲା, କାହିଁକି ମୁଁ ରଥ ଟଣା ସମୟରେ ତ ଆସିନି, ଆଉ ଦେଖିବି କିସ? ସେଥିପାଇଁ ମୁଁ ଏବେ ଯାଇକି ଦେଖି ଆସିଥିଲି। ଆଉ ଯେହେତୁ ଏ ବର୍ଷ ମୁଁ ଟୋଟାଲି ରଥରେ ଆସିନି କି ମେଳା ବି ବୁଲିନି, କିଛି କରିନି, ସେଥିପାଇଁ ତାପରେ ମୋତେ ସେ ନେଇକି ଯାଇଥିଲା ଟିକେ ମେଳା ଭିତରକୁ। ଆମେ ଟିକେ ଗାଡ଼ିରେ ସବୁଆଡ଼େ ମେଳାରେ ବୁଲି ଯାଇଥିଲେ, କିନ୍ତୁ ଗାଡ଼ିରେ ମୋର ମନ ମାନିଲାନି। ତାପରେ ଆମେ ଗାଡ଼ିଟାକୁ ପାର୍କିଂରେ ଲଗେଇ ଦେଇକିନା ଆମେ ଚାଲି ଯାଇଥିଲେ ଚାଲି ଚାଲିକିନା ମେଳା ବୁଲତେ। ବିଶେଷ ମୋର ସେମିତି ତ କିଛି ନବାର ନଥିଲା, ମୋର ଖାଲି ଆଖିକୁ ଟିକେ ଶାନ୍ତି କରିବାର ଥିଲା। ତ ତେଣୁକରି ମୁଁ ଟିକେ ସବୁଆଡ଼େ ଏଣେ ତେଣେ ବୁଲି ବୁଲିକି ଦେଖି ଦେଉଥିଲି। ଆଉ ହଁ, ଆମେ ଖାଲି ମେଳା ବୁଲି ନଥିଲେ। ଆମେ ଯେହେତୁ ଗୋଟେ ବର୍ଷ ପରେ ପୁଣି ଦେଖା ହେଇଛେ, ତେଣୁକରି ଆମେ ବହୁତ ସାରା ସେଠି ଗପ ସପ ବି ମାରୁଥିଲେ, ପ୍ଲସ୍ ମେଳା ବି ବୁଲୁଥିଲେ। ମେଳା ବୁଲି ସାରି ମନ ମାନି ସାରିବା ପରେ ଆମେ ବାହାରିଲେ ଖାଦ୍ୟ ଅନୁସନ୍ଧାନରେ। ଏଇଟା କହିଲ ଦେଖି, ଏଇଟା କି ଗୁଲେଇ? ଆଉ ଯେହେତୁ ଦ୍ୱିପହର ପାରି ଯାଇଥିଲା, ଆମକୁ ସେମିତି କିଛି ତେଲ ଭାଜି ଖାଇବାର ବି ମନ ହଉନଥିଲା। ସେଥିପାଇଁ ଆମେ ଯାଇକି ଅଟକି ଯାଇଥିଲେ ଗୋଟେ ଦହିବରା ଷ୍ଟଲରେ। ତାପରେ ଇଏ ଯାଇକିନା ଦହିବରା ଆମ ପାଇଁ 2 ପ୍ଲେଟ୍ ଦୁଇ ଜଣକାର ନେଇ ଆସିଥିଲା। ତାପରେ ଦହିବରା ମାଡ଼ କରିଦେଇ ମୁଁ ଘରକୁ ପଳେଇଲି। ରହିଲି, ଜୟ ଜଗନ୍ନାଥ।